ଖାଉନ, ଏତେ ଦେଖୁଛ କଣ? ଆଏ, ଆଜି କଣ ପ୍ରେସର କୁକରରେ ଡାଲମାଟା କରିଛୁ କି? ହଁ, ଡେରି ହେଇଯାଇଥିଲା ତ ପ୍ରେସର କୁକରରେ ବସେଇଦେଲି। ଟିକେ ମୁଁ ତମକୁ ମନା କରିଥିଲି, ପ୍ରେସର କୁକରରେ କରିବ ନାହିଁ। ଆଗେ ସବୁ ଯୋଉମାନେ ଘରେ ମାନଙ୍କରେ ଡେକ୍ଚିରେ ଡାଲମା କରୁଥିଲେ, କାହିଁକି ନା ଏ ଯୋଉ ଡାଲିର ଫେଣଟାକୁ ସେମାନେ ଡଙ୍କି ଦେହରେ ବାହାର କରିଦଉଥିଲେ। ଆଉ ପ୍ରେସର କୁକରରେ ଡାଲମାଟା କଲେ କଣ ହବ? ସେ ଫେଣ ତକ ତା ଦେହରେ ମଲା, ଆମେ ଖାଇବା। ଖାଇଲେ କଣ ହବ? ଦେହରେ ୟୁରିକ ଏସିଡ ବଢିବ, ଦେହ ଖରାପ ହବ। ତମକୁ ମନା କରିଥିଲି, ତମେ ପୁଣି କରିଦେଲ। ହଁ, ଡେରି ହଉଛି ବୋଲି ସହଜ ପାଇଁ ବସେଇଦେଲି ଆଉ। ହଉ, ଆଉ ଦିନେ କରିବ ନାହିଁ ପ୍ରେସର କୁକର ଡାଲମା। ତାପରେ ୟାର ଗୋଟେ ଟେଷ୍ଟ ବି ଅଲଗା, ଭଲ ଲାଗେନି ଖାଇବାକୁ। ହଉ, ଆଜି ଖାଇଦିଅ, ଆଉ ଅଶାନ୍ତି ହୁଅନି। ହଁ, ଏତେ ଦିନ ପରେ କଣ ଗୋଟେ ଆଜି ଭିଡିଓ ଆରମ୍ଭ କଲ, ହଁ? ଆଜି ପୁରା ବଡବାବୁ ଆସିଥିଲେ ତମ ପାଖକୁ ଶକ୍ତିନଗର ଯାତ୍ରା ଦେଖିବାକୁ। କଣ କହିକି ଗଲେ? ଭାଇନା, ତମେ ଦି ଜଣ ଯାକ ଖାଇବା ଭିଡିଓ କରୁଥିଲ, ଆମେ ଟିକେ ଦେଖୁଥିଲୁ, ଭଲ ଲାଗୁଥିଲା, ତମେ କାହିଁ ଭିଡିଓ ବନ୍ଦ କରିଦେଲ? ମୁଁ କହିଲି, ମୁଁ ଲେଖା ଲେଖି ଛାଡୁଛି, ପଢୁନ। ନା, ସେ ଲେଖା ଗୁଡା କିଏ ପଢିବ? ତମେ ଦି ଜଣ ଯାକ ଭିଡିଓ କର, ଖାଇବା ଭିଡିଓ, ଆମେ ଦେଖିବୁ। ତାଙ୍କ ଅନୁରୋଧରେ ଆଜି ଭିଡିଓ ହେଇଛି। ଓହୋ, ସିଏ ଆଜି କହିଲେ ବୋଲି ଆଜି ଏତେ ଦିନ ପରେ ଭିଡିଓଟା ତୁମେ ଆରମ୍ଭ କଲ। ଆଉ ତାପରେ ତ ଖରା ହଉଥିଲା ଯେ ତମେ ଜମା ରାଜି ହଉନଥିଲ। ତମେ କଣ ମତେ ଟିକେ ଭିଡିଓ କରିବାକୁ ସହଯୋଗ କରୁଛ କି? ତମର କଣ ଏତେ କାମ ଭିତରେ ଟିକେ 5 ମିନିଟ୍ ସମୟ ଦେଇଦେଲେ ଅସୁବିଧା ହଉଛି? I, ମୋର ପରା ଦେହ ଖରାପ ମଝିରେ ରହିଲା ଖରାକୁ, ତାପରେ ତ ବର୍ଷା ଆସିଗଲା, ତାପରେ ତ ସବୁ ବନ୍ଦ। ଏବେ ଆଜି ଆରମ୍ଭ ହେଲା ଆଉ। ହଉ। ହଉ, ଖାଇବା ଆସ, ଭୋକ ଲାଗିଲାଣି। ହଉ। ଆଜି କଣ ଆଇଟମ ହେଇଛି କହିଲ? ଆଜି ହଁ। ପ୍ରେସର କୁକର ଡାଲମା। ହଁ, ପ୍ରେସର କୁକର ଡାଲମା। ତାପରେ ଆଳୁ କଲରା ଭର୍ତ୍ତା। ହଁ, ଆଳୁ କଲରା ଭର୍ତ୍ତା। ବାଇଗଣ ଭଜା। ହଁ, ତମର ଆମ୍ବ। ପ୍ରିୟ ଆମ୍ବ। ହୁଁ। ଏଇଟା ନିଲମ ଆମ୍ବ, ତମେ ଆଣିଥିଲ ଓଲ୍ଡ ଟାଉନ ରୁ, ଭାରି ମିଠା।